ଉପରେ ମହିଳାମାନେ ଏସ୍ଆଇମାନେ ନାଇଟି ପିନ୍ଧିକି ବସିକି ଯଦି ଏଭଳିଆ ମାନେ ବର୍ବରତାର ସବୁ ସୀମା ଯଦି ଥାନା ବାବୁମାନେ ଟପିଯିବେ ଆମେ କହିବୁ କାହାକୁ ଯିବୁ କାହା ପାଖରେ ଇଏ ଯୋଉ ବାବୁ ଜଣକ ଅଛନ୍ତି ମିଶ୍ର ବାବୁ ଜଣକ ଇଏ ଅଲରେଡି ତାଙ୍କର କ୍ଲିୟର ଟ୍ରାକ୍ ହିଷ୍ଟ୍ରି ଖରାପ ଅଛି ଯଦି ଟ୍ରାକ୍ ହିଷ୍ଟ୍ରି ଖରାପ ଥିଲା ତାହେଲେ କୋଉ ହିସାବରେ ଆମକୁ ଥାନା ପ୍ରୋଭାଇଡ କରାହେଇଥିଲା ଭଲ ଭଲ ଅଫିସର ମାନଙ୍କୁ ଆପଣ ବସେଇବେ ଭିତରେ ଡାଟା ଏଣ୍ଟ୍ରି କାମ ପାଇଁ ଆଉ ଏଇ ଅଯୋଗ୍ୟ ଅଫିସର ମାନଙ୍କୁ ଥାନା ମଡେଲ ଥାନା ଭଳିଆ ଥାନାରେ ଟ୍ରାନ୍ସଫର କରିକି ଆପଣ ତାଙ୍କୁ ଦେବେ ଦାୟିତ୍ୱ ସମ୍ଭାଳିବା ପାଇଁ ନାଇଟି ପିନ୍ଧିକି ଅଫିସର ମାନେ ଭିତରେ ବସିବେ ଏଭଳିଆ ଅଯୋଗ୍ୟ ଅଫିସର ମାନଙ୍କର ଜାଗା ହଉଛି ଝାଡପଡା ଜେଲ ମାନେ ଏସି ତଳେ ବସିକି ବା ଷ୍ଟାର ପିନ୍ଧିକି ବସିବା ଯୋଗ୍ୟ ନାହାନ୍ତି ସେ ଷ୍ଟାର ର ଗର୍ବ ହିଁ ଅହଙ୍କାର ହିଁ ବାଧ୍ୟ କଲା ସେ ଝିଅକୁ ସେକ୍ସୁଆଲି ଅଫର ଦବା ପାଇଁ ଆମେ ବିଗତ ଚବିଶ ଘଣ୍ଟା ହେଲା ଯୋଉ ଦେଖୁଛେ ଆଉ ଚବିଶ ତାରିଖ ଚଉଦ ତାରିଖ ଇନସିଡେଣ୍ଟ ଠିକ ଭାବରେ ବହୁତ ବେଶ ଭଲ ଭାବରେ ଆମକୁ ଜଣା ଅଛି ଆଉ ଯୋଉ କିଛିଟା ଅଯୋଗ୍ୟ ଅଫିସର ମାନଙ୍କ ପାଇଁ ପୁରା କଳଙ୍କିତ ହେଇଛି ଓଡିଶା ପୁଲିସ କମିଶନରେଟ ପୁଲିସ ପୁରା ଯୋଉଠି କଳଙ୍କିତ ହେଇଛି ଆଜି ଏଠି ବସିବାର ଗୋଟିଏ ମାତ୍ର କାରଣ ସେଇ ଯୋଉ ଅଯୋଗ୍ୟ ଅଫିସର ମାନେ ଅଛନ୍ତି ତାଙ୍କୁ ଖାଲି ସସ୍ପେନ୍ସନ ଇଜ୍ ନଟ୍ ଦ କରେକ୍ଟ ମାନେ ପନିସମେଣ୍ଟ ତାଙ୍କୁ ନିହାତି ଭାବରେ ଝାରପଡା ଦେଖେଇବାର ଆବଶ୍ୟକତା ରହିଛି ଯଦି ଆମେ ସୁରକ୍ଷା ମାଗିବୁ କାହାକୁ ଆଜ୍ଞା ଆମେ ସୁରକ୍ଷା ମାଗିବା ପାଇଁ ଯିବୁ କୋଉଠି ଥାନାକୁ ତ ଯିବୁ ନା ଯଦି ଥାନାରେ ଏଭଳିଆ ଚିତ୍ର ହବ ଥାନାରେ ମହିଳାମାନେ ଏସ୍ଆଇ ମାନେ ନାଇଟି ପିନ୍ଧିକି ବସିକି ଯଦି ଏଭଳିଆ ମାନେ ବର୍ବରତାର ସବୁ ସୀମା ଯଦି ଥାନା ବାବୁ ମାନେ ଟପିଯିବେ ଆମେ କହିବୁ କାହାକୁ ଯିବୁ କାହା ପାଖରେ ଏହି ଅଯୋଗ୍ୟ ଅଫିସର ମାନଙ୍କୁ ମାନେ ନିହାତି ଭାବରେ ଆମର ଗୋଟିଏ ମାତ୍ର ଦାବି ରହୁଛି ଅନରେବଲ ଚିଫ ମିନିଷ୍ଟରଙ୍କୁ ଅନରେବଲ ଡିଜିଙ୍କୁ ଗୋଟିଏ ମାତ୍ର ଦାବି ରହୁଛି କି ତାଙ୍କୁ ନିହାତି ଭାବରେ ଆରେଷ୍ଟ କରାଯାଉ ଆରେଷ୍ଟ କରିକି ଝାରପଡା ଦେଖାଯାଉ ବୋଲି ଯେତେବେଳେ ଗୋଟେ ପ୍ରେସ୍ ମିଟ୍ ଆମେ ଦେଖିଥିଲୁ କିଛି ଦିନ ତଳେ ଯୋଉଠିକି ଉପରିସ୍ଥ ଅଧିକାରୀ ମାନେ ଆସି କହୁଛନ୍ତି ଯୁବତୀ ଜଣକ କାମୁଡିଛନ୍ତି ଆଜ୍ଞା ସେ କୋଉ ପରିସ୍ଥିତିରେ କାମୁଡିବେ ସେଇ ଜିନିଷଟା ତ କାଇଁ ପୁଲିସ ଅଫିସର ମାନେ ବୁଝିବାକୁ ଚେଷ୍ଟା କଲେନି ସେ କଣ ପାଗଳ ଯାଇକି ରାତି ଦିଟାରେ ଥାନା ଥାନା ବୁଲିକି କାମୁଡନ୍ତି ମାନେ ସେଇ ଜିନିଷଟା ଚେଷ୍ଟା କଲେନି କେହି ବୁଝିବାକୁ ଆଉ ଗୋଟେ କଥା ମୁଁ ଏଠି କହିବି ଯେମିତି ଭିକ୍ଟିମ ଯଦି ଷ୍ଟେଟମେଣ୍ଟ ଦଉଛନ୍ତି ଭିକ୍ଟିମ ନାଁରେ ଆପଣ ସୋ ମୋଟରରେ କେସ୍ କରିପାରିଲେ ଆପଣଙ୍କ ଅଫିସର ନାଁରେ କଣ ପାଇଁ ସୋ ମୋଟରରେ ଏଫ୍ଆଇଆର୍ ରେଜିଷ୍ଟର କରିକି ତଦନ୍ତ ଆରମ୍ଭ କରିପାରୁନାହାନ୍ତି ଯଦି କ୍ରାଇମ ବ୍ରାଞ୍ଚ ଇଣ୍ଟରଫେୟର କରିବ ସିବିଆଇ ଇଣ୍ଟରଫେୟର କରିବ ବଡ଼ ବଡ଼ ସଂସ୍ଥା ଇଣ୍ଟରଫେୟର କରିବେ ତାହେଲେ କମିଶନରେଟ ପୁଲିସର ଏଠି ଦାୟିତ୍ୱ କ'ଣ ଘଣ୍ଟ ଘୋଡ଼େଇବା ନିହାତି ଭାବରେ ଏଇ ଯୋଉ ଜିନିଷଟା ହଉଛି ନିନ୍ଦନୀୟ ଜିନିଷ କାଲି ମୋ ସହିତ ହେଇପାରିବ ଯେମିତିକି ମ୍ୟାଡାମ କହୁଥିଲେ କାଲି କାହା ସହିତ ବି ହେଇପାରିବ ଯଦି ରାଜରାସ୍ତାରେ ଆମକୁ କିଏ ବେ ବୋଲି ବି କହୁଛି ଆଜ୍ଞା ଆମେ ପୁଲିସକୁ ଦରସ୍ତ ହଉଛୁ ଯିବୁ କାହା ପାଖରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଇଏ ଯୋଉ ବାବୁ ଜଣକ ଅଛନ୍ତି ମିଶ୍ର ବାବୁ ଜଣକ ଇଏ ଅଲରେଡି ତାଙ୍କର କ୍ଲିୟର ଟ୍ରାକ୍ ହିଷ୍ଟ୍ରି ଖରାପ ଅଛି ଯଦି ଟ୍ରାକ୍ ହିଷ୍ଟ୍ରି ଖରାପ ଥିଲା ତାହେଲେ କୋଉ ହିସାବରେ ଆମକୁ ଥାନା ପ୍ରୋଭାଇଡ କରାହେଇଥିଲା ଭଲ ଭଲ ଅଫିସର ମାନଙ୍କୁ ଆପଣ ବସେଇବେ ଭିତରେ ଡାଟା ଏଣ୍ଟ୍ରି କାମ ପାଇଁ ଆଉ ଏଇ ଅଯୋଗ୍ୟ ଅଫିସର ମାନଙ୍କୁ ଥାନା ମଡେଲ ଥାନା ଭଳିଆ ଥାନାରେ ଟ୍ରାନ୍ସଫର କରିକି ଆପଣ ତାଙ୍କୁ ଦେବେ ଦାୟିତ୍ୱ ସମ୍ଭାଳିବା ପାଇଁ ନାଇଟି ପିନ୍ଧିକି ଅଫିସର ମାନେ ଭିତରେ ବସିବେ ଆଜ୍ଞା କଣ ସବୁ ଜିନିଷ ମିଛ ଯଦି ଅଛି ସେ ଭଉଣୀ ଜଣଙ୍କର ଅବସ୍ଥା ଦେଖନ୍ତୁ କାଲି ଯୋଉ ଜିନିଷଟା ସେ କହୁଛନ୍ତି ସେଗୁଡା ସବୁ ପାଟିରେ ଆମେ କହିବି ପାରିବାନି ସେଟା ଭାବିଲା ବେଳକୁ ମତେ କଷ୍ଟ ଲାଗୁଛି କାଲିକୁ ସେଇ ଜିନିଷଟା ମୋ ସହିତ ହେଇପାରେ ତାହେଲେ କାହିଁ ଏପର୍ଯ୍ୟନ୍ତ ତାଙ୍କୁ ତାଙ୍କର ସୋ ମୋଟରରେ ପୁଲିସ କେସ୍ କାହିଁ ରେଜିଷ୍ଟର କଲାନି କାହିଁ ଅପେକ୍ଷା କଲା କି ଭିକ୍ଟିମ ହିଁ ଆସିବ ଭିକ୍ଟିମ ମାଡ ଖାଇବ ଭିକ୍ଟିମ ଯିବ ଯିଏ ଭିକ୍ଟିମ ଆସିବ ଭିକ୍ଟିମ କେସ୍ ହେଲା ପରେ ଆପଣମାନେ ତଦନ୍ତ କରିବେ କିଭଳିଆ ନ୍ୟାୟ ଆପଣ ଦଉଛନ୍ତି ଆଜ୍ଞା ମୁଁ ତ କାଇଁ ବୁଝିପାରୁନି ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ନିହାତି ଭାବରେ ମୋହନ ମାଝୀ ସରକାରଙ୍କୁ ଗୋଟିଏ ରହିବ କି ସେମାନେ ଆରେଷ୍ଟ ହେଇକି ଫରେର ହବା ଦରକାର ଏଭଳିଆ ଅଯୋଗ୍ୟ ଅଫିସର ମାନଙ୍କର ଜାଗା ହଉଛି ଝାଡପଡା ଜେଲ ଏମାନେ ଏସି ତଳେ ବସିକି ବା ଷ୍ଟାର ପିନ୍ଧିକି ବସିବା ଯୋଗ୍ୟ ନାହାନ୍ତି ସେ ଷ୍ଟାର ର ଗର୍ବ ହିଁ ଅହଙ୍କାର ହିଁ ବାଧ୍ୟ କଲା ସେ ଝିଅକୁ ସେକ୍ସୁଆଲି ଅଫର ଦବା ପାଇଁ।